ଗରୁଡ଼ ସେବା ସଂଗଠନ ଆଜି ସୁନ୍ଦର କାମଟିଏ କରିବାକୁ ଯାଉଛି। ଜିଲ୍ଲା ଢେଙ୍କାନାଳ ବନ୍ଦାଣିଆ ଗ୍ରାମର ଜଣେ ଅସହାୟ ଲୋକ, ତାଙ୍କର ନାମ ବୁଦ୍ଧିମତ କଲା। ସେଇ ଭାଇ ଜଣକ ତାଙ୍କର ଦୁଃଖ ଜଣେଇଥିଲେ। ଏ ଭିଡ଼ିଓଟିକି ଆପଣ ଦେଖୁଥିବାରୁ ଆପଣଙ୍କର ନିଶ୍ଚିତ ମଙ୍ଗଳମୟ ହେବ। ବର୍ତ୍ତମାନ ସବୁ ସଦସ୍ୟ ଭାଇମାନେ ତାଙ୍କ ଘର ପାଖରେ ପହଞ୍ଚି ସାରିଲେଣି। ସବୁ ସାମଗ୍ରୀ ଧରି ତାଙ୍କ ଘରକୁ ବର୍ତ୍ତମାନ ଯାଉଛନ୍ତି। ଆସନ୍ତୁ ଜାଣିବା ଭାଇଙ୍କର ଅସୁବିଧା କ'ଣ ଅଛି। ସେ ଭାଇ ଜଣକ କେବଳ ଚାଷ ସମୟରେ ବନ୍ଦାଣିଆ ଗାଁର ଗାଈ ଚରାଉଥିଲେ। ସେ ଭାଇ ଜଣକ ଦିନ ମଜୁରିଆ ହିସାବରେ ଯଦି କିଏ ଡାକୁଥିଲେ ସେ କାମକୁ ଯାଉଥିଲେ। ସେ ଭାଇ ଜଣକ ତାଙ୍କ ପରିବାରକୁ ଚଳାଇବା ପାଇଁ ବହୁତ ଅକ୍ଷମ ଥିଲେ। ହଠାତ୍ ତାଙ୍କ ସ୍ତ୍ରୀ ଡେଥ୍ ହେଇଗଲେ। ତାଙ୍କ ପାଖରେ ଶୁଦ୍ଧକ୍ରିୟା କାମ କରିବା ପାଇଁ ତାଙ୍କ ପାଖରେ ସେତିକି ସମ୍ବଳ ନଥିଲା। ଗରୁଡ଼ ସେବା ସଂଗଠନକୁ ସିଏ ସାହାଯ୍ୟ ମାଗିଥିଲେ ଏବଂ ଗରୁଡ଼ ସେବା ସଂଗଠନ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଜ୍ଞା, ଆପଣମାନେ ମୁଁ ଶୁଣୁଛି। ମୋର ରବିବାର ଦିନ ରାତି ଦିନ 7ଟା ସମୟରେ ମୋର ସ୍ତ୍ରୀ ଚାଲିଯାଇଛି ବୋଲି ମୁଁ ବି ଜାଣିପାରିଲିନି। ମୁଁ ବି ରାତିରେ ତାକୁ ଯେତେବେଳେ ହାତ ମାରିଦେଲି, ଥଣ୍ଡା ମୋତେ ଲାଗିଲା। ସେଇ ଟାଇମ୍ରେ ମୁଁ ଜାଣିପାରିଲି ଯେ ଏଇ ଲୋକଟା ଏମିତି ନଷ୍ଟ ହେଇଯାଇଛି ବୋଲି। ତାପରେ ମୁଁ ବଡ଼ ପୁଅକୁ ଡାକି ବାହାର କଲି, ତାପରେ ଘରକୁ ଭିତରେ କରିଦେଇଛି। ଭାଇ ଭାଇ ଭାଉଜମାନଙ୍କୁ ବି ମୁଁ କାହାକୁ ଜଣେଇନି, ମୋର ନିଜେ ନିଜେ ମୁଁ କରିଦେଇଛି। ଆଉ ଆପଣ ଯେଉଁ ଯେଉଁ ଦେଶମାନେ ଆପଣ ଯେଉଁ ମୋତେ ଯେତିକି ସାହାଯ୍ୟ କରୁଛ, ମୋର ସେଇଟା ମୋର ଧନ୍ୟବାଦ ମୁଁ ଉତ୍ତର କରୁଛି। ଆଉ ମୁଁ କିଛି କହିପାରିବି? ହଉ ମଉସା, ତମକୁ କୋଉ ସେବା ସଂଗଠନ ଆସିଥିଲେ ତମ ସାହାଯ୍ୟ କଲେ? ଗରୁଡ଼ ସଂଗଠନ। ଆଉ ଏତେ କହିପାରିବିନି। ଆଚ୍ଛା, ଠିକ ଅଛି। ଆମ ବିରାସର ଯାହା ମୋତେ ଦେଇଛନ୍ତି, ସେଇଟା ନେଇ ମୋର ବହୁତ ଧନ୍ୟବାଦ। ଗୋଟେ ଛୋଟ କଥାଟିଏ କହିବି। ଆମେ ସମସ୍ତେ ନାଚ ଗୀତ ଦେଖୁଛନ୍ତି, ତା ମଧ୍ୟ ସୁନ୍ଦର ଚେହେରା ବି ଦେଖିବାକୁ ମିଳୁଛି। କିନ୍ତୁ ସେ ସୁନ୍ଦର ଚେହେରାକୁ ଘଣ୍ଟେ ଅଧଘଣ୍ଟେ ପରେ ବା ଗୋଟେ ଦିନ ପରେ ନିଶ୍ଚିତ ଭୁଲିଯିବେ। କିନ୍ତୁ ବୁଦ୍ଧିମତ କାଲାନ କହିଛନ୍ତି, ଗରୁଡ଼ ସେବା ସଂଗଠନର ସବୁ ସଦସ୍ୟ ଭାଇମାନେ ଏତେ ସୁନ୍ଦର ବିଚାର ନେଇ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ମୁଁ ଜୀବନରେ କେବେ ଭୁଲି ପାରିବିନି, ମୋ ପରିବାର ବି ଭୁଲି ପାରିବେ ନାହିଁ। ଗରୁଡ଼ ସେବା ସଂଗଠନକୁ ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆଗକୁ ଭଲ କାମ କରିବ।